चर्चा को आसी वरिष्ठ सांबादिक अरिंदम दास को भौनी झरणा दास को एक ट्वीट सोशल मीडिया रे अरिंदम दास को नारे टंका मागिबा घटना को परिवार लोके नापसंद करिछन्ति। वर्तमान परिस्थिति रे सेमाने एभली कथा को ग्रहण करि परिबे नाही बोली ताको भौनी लिखिछन्ति। एते सहित एभली दुखद समय रे उपहास न करा जाउ बोली से अनुरोध करिछन्ति। भगवान को कृपारु सेमाने ए असमय रे परिस्थितिर मुकाबला पाए सक्षम बोली लिखिछन्ति। तेणु सोशल मीडिया रे अपप्रचार न करबा को अनुरोध करिछन्ति। ସେମାନେ ତିନି ଭଉଣୀ ଆଉ ଦୁଇ ଭାଇ ଏବଂ ପରିବାରର ଅନ୍ୟ ସଦସ୍ୟ ଏକାଠି ଅଛନ୍ତି ଏବଂ ଏ ପରିସ୍ଥିତିକୁ ସାମ୍ନା କରୁଛନ୍ତି। ପରିବାର ଭାବେ ଅରିନ୍ଦମଙ୍କର ଯାହା ବି ଆର୍ଥିକ ବୋଝ ରହିଛି ତାହାକୁ ସେମାନେ ମିଳିତ ଭାବରେ ତୁଲାଇବେ ବୋଲି ଲେଖିଛନ୍ତି। ଜଣେ ଲୋକ ସୋସିଆଲ ମିଡିଆରେ ଅରିନ୍ଦମଙ୍କର 60 ଲକ୍ଷ ଟଙ୍କା ଋଣ ଅଛି ବୋଲି କହି ପ୍ରଚାର କରିଥିଲେ ଏବଂ ସହାୟତା ପାଇଁ ଟଙ୍କା ମାଗୁଥିବାର ଭିଡ଼ିଓ ସାମ୍ନାକୁ ଆସିଥିଲା। ଏସବୁ ଘଟଣା ପରେ ଅରିନ୍ଦମଙ୍କ ପରିବାର ପକ୍ଷରୁ ଏଭଳି ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ଏକ ଅପମାନ ଭାବେ ନେଇଛନ୍ତି ତାଙ୍କ ପରିବାର। ଚର୍ଚ୍ଚାକୁ ଆସିଛି ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଭଉଣୀ ଝରଣା ଦାସଙ୍କର ଏକ ଟ୍ୱିଟ୍। ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଅରିନ୍ଦମ ଦାସଙ୍କ ନାଁରେ ଟଙ୍କା ମାଗିବା ଘଟଣାକୁ ତାଙ୍କ ପରିବାର ଲୋକମାନେ ନାପସନ୍ଦ କରିଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ଏଭଳି ଦୁଃଖଦ ସମୟରେ ଉପହାସ ନ କରାଯାଉ ବୋଲି ତାଙ୍କ ଭଉଣୀ ଅନୁରୋଧ କରିଛନ୍ତି।